ପାତଲ ତମର ଓଡ଼ିଶାର ଏକ ନମ୍ବର ମସଲା ଉଦ୍ୟୋଗ ରୁଚି ତରଫରୁ ବୈଶାଖୀ ବାଣିଜ୍ୟ ମେଳା ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ଦୀର୍ଘ 46 ବର୍ଷ ଧରି ଆପଣଙ୍କ ଭରସା ଓ ବିଶ୍ୱାସକୁ ଜିତିପାରିଥିବା ଓଡ଼ିଶାର ପ୍ରଥମ ତଥା ଏକ ନମ୍ବର ମସଲା ଉଦ୍ୟୋଗ ରୁଚି ବୈଶାଖୀ ବାଣିଜ୍ୟ ମେଳା ଅବସରରେ ଆଉ
ଡାଲଡା କଚି ଘନି ସରୁସ୍ଥଳ ମୋତେ କରୋନା ପରେ ଆମମାନଙ୍କୁ ଗୋଟେ ଖୁସି ଦେବା ପାଇଁ ଆମମାନଙ୍କୁ ଏକତ୍ରିତ କରି ଏଇଭଳିଆ ଗୋଟେ ପ୍ରୋଗ୍ରାମ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆମେ ଚାହୁଁଛୁ ଯେ ଏଇ ତେଲ ମଧ୍ୟ ଓଡ଼ିଶାରେ ପୁରେ ପୁରେ ଘରେ ଘରେ ସମସ୍ତଙ୍କ ପାଖକୁ ଯାଉ ଏବଂ ସମସ୍ତେ ନମ୍ବର ୱାନ୍ ବୋଲି କୁହନ୍ତୁ। ଜୟ ଜଗନ୍ନାଥ।